କେଉଁ ବନ୍ଦନା କରିବା ଭାବେ ତା ଭକ୍ତିରେ ହୋଇଛ ଉଭା ଭାଷା ଅଶେଷ ଶୋଭା ପାଏ ପ୍ରଭା ଭାଷା ଛନ୍ଦରେ ପ୍ରତିଭା ଭାଷେ ସବୁବାରି କବିତା ଛନ୍ଦେ ଭାବେ ଆଜ୍ଞା ଶିବ ଗ୍ରାମକୁ ଆସିଲେ ତୁମ୍ଭର ତୁମ୍ଭେ ସମସ୍ତେ ଶିବ ସେବା କର ଆମେ ସମସ୍ତେ ଶିବଙ୍କ ଚାକର ଆଉ ଗ୍ରାମ ବେହେରା ଯାକର ଦାନ ତୁ ସମସ୍ତେ ଆନନ୍ଦିତ ଚିତ୍ତେ ପୂଜା ଆଜ୍ଞା ଆମ୍ଭେ ରହିବୁ କେଉଁ ସ୍ଥାନେ ଯାଇ ସେ ସ୍ଥାନ ଆମ୍ଭକୁ ଦିଅ ବତାଇ ଚୋରି କର ଘାସି ଆଣି ଡକାଇ ଲିପ ପୁଛ ସେରା ପହଁରା ଦେଇ ହୋଇଥିବ ଭଲ ଛାଇ ଶୁଣି ବୁଲିତେ ଆନନ୍ଦିତ ଚିତ୍ତେ ସେବା ଆଜ୍ଞା ନିଦ୍ରା ଶେଷରେ ତହୁଁ ସ୍ନାନ ସାରି ତହୁଁ ଆସିବୁ ପାଣି ସେବା କରି ଆଉ ସୁଜ୍ଞାନୀ ବୁଦ୍ଧି ବିଚାରି ପାଞ୍ଚ ଗୋଟି ଘେରା ଗୋଟି କାହାଲେ ସମସ୍ତେ ବୁଲିବି ଆଜ୍ଞା ପାଣି ସେବା କରି ଆସିଲେ ଆମ୍ଭେ ପୂଜା ବିଧି ନେଇ ଦେବଟି ସବେ ଖରାରେ ପୂଜା ହେବ ଦେବେ ଆଉ କିଓ ବା ପୂଜା ଆରମ୍ଭ ପାଦୁକ ଶିଖିଲେ ଭୂମିକୁ ଶୁଧିଲ ଯେ କେହି ନଗେଇବେ ତେର ଗୋଟି ଲଡୁ ଯୋଗାଇ ଦେବ ତେର ଯୋଡ଼ି ଯେ ବଳିତା ଲାଗିବ ଧୂପ ସିନ୍ଦୁର ଦହି ଆଦି ସର୍ବ ଆଉ ଛିଟ ଖଣ୍ଡେ ଦେବ ଶିବଙ୍କ ବସୁଣି ତାହା ଦେବ ଆଣି ଦେଲା ତୋରା ମଜାରେ ଆଜ୍ଞା ହେଉ କି ନ ହେଉ କଲି ମାଗଣ ଜାତି କୈବର୍ତ୍ତମ ক্ষমারে স্থান ଏକ ଭାରି ଜାମ ଏକ ନନ୍ଦନ ବୋଲେ ପ୍ରଜାପତି ହୀନ ମୂର୍ଖ ଦୁରାଚାର